ତା ପାଖରେ ସମସ୍ତେ ସମାନ। ତା ସନ୍ତାନକୁ ସବୁବେଳେ ସମାନ ଭାବେ ସେ ଦେଖେ। ଯେଉଁ ବଡ଼ଦାଣ୍ଡରେ ଗରିବଟିଏ ଛିଡ଼ା ହୋଇ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼େ, ସେଇ ବଡ଼ଦାଣ୍ଡରେ ସେଲିବ୍ରିଟିଟିଏ ଠିଆ ହୋଇ ବି କାଳିଆକୁ ହାତ ଯୋଡ଼ିଦିଏ। ସେ ଏମିତି ଠାକୁର, ଭକ୍ତ ପାଖକୁ ନିଜେ ଚାଲି ଚାଲି ଆସେ। ତାର ଏମିତି ଭକ୍ତ ବିଶ୍ୱରେ ସେ ସବୁଠି ପରିଚିତ। ସେ କଳା ଗୋସାଇଁ, ସେ ପ୍ରତିଟି ଓଡ଼ିଆ ଘରର ମୁରବୀ। ତାଙ୍କୁ ସମସ୍ତେ କାଳିଆ ସାଆନ୍ତେ ବୋଲି କୁହନ୍ତି। ଆଉ ସେଇଥିପାଇଁ ତ ସେ କିଛି ଭେଦଭାବ ରଖେନି, ସମସ୍ତଙ୍କୁ କୋଳେଇ ନିଏ। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ଏହି ଭିଡିଓ। ବଡ଼ଦାଣ୍ଡରେ କାଳିଆକୁ ସେ ଦର୍ଶନ କରି ଖୁବ୍ ଖୁସି ହେଉଥିବା ଦେଖିବାକୁ ମିଳୁଛନ୍ତି। ଅର୍ଚ୍ଚିତା ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ବର୍ଷା ଭିଜା ବଡ଼ଦାଣ୍ଡରେ ଭକ୍ତିର ଇଏ ଅପୂର୍ବ ଦୃଶ୍ୟ। ଓଡ଼ିଆ ସିନେମା ଜଗତର ଲୋକପ୍ରିୟ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଥିଲେ। ତାଙ୍କ ଭକ୍ତିଭରା ଏହି ମୁହୂର୍ତ୍ତର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳୁଛି, ଅର୍ଚ୍ଚିତା ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡରେ ଠିଆ ହୋଇ ମହାପ୍ରଭୁଙ୍କୁ ଦୂରରୁ ହାତ ଯୋଡ଼ି ପ୍ରଣାମ କରୁଛନ୍ତି। କାଳିଆର ଦର୍ଶନ ପାଇ ତାଙ୍କ ମୁହଁରେ ଖୁସି ଓ ଆତ୍ମତୃପ୍ତି ସ୍ପଷ୍ଟ ଭାବେ ଝଲସି ଉଠୁଛି। ଭକ୍ତିଭରା ଏହି ମୁହୂର୍ତ୍ତକୁ ଦେଖି ପ୍ରଶଂସକମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି। ଅର୍ଚ୍ଚିତା ସାହୁ କେବଳ ପରଦାରେ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ନିଜ ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତା ପ୍ରତି ଆସ୍ଥାକୁ ସମୟ ସମୟରେ ପ୍ରକାଶ କରି ଆସିଛନ୍ତି। ଶ୍ରୀଜଗନ୍ନାଥଙ୍କ ପ୍ରତି ତାଙ୍କର ଏହି ଭକ୍ତିଭାବ ସାଧାରଣ ଲୋକଙ୍କ ମନକୁ ଛୁଇଁ ଯାଇଛି। ଭିଡିଓରେ ସେ ସମ୍ପୂର୍ଣ୍ଣ ଭାବେ ଜଣେ ସାଧାରଣ ଭକ୍ତଙ୍କ ପରି ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରୁଥିବା ଦେଖାଯାଉଛନ୍ତି। ପୁରୀର ବଡ଼ଦାଣ୍ଡ ହେଉଛି କୋଟି କୋଟି ଭକ୍ତଙ୍କ ଭାବନା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ। ଏଠାକୁ ଆସିଲେ ଧନୀ, ଗରିବ, ସେଲିବ୍ରିଟି କିମ୍ବା ସାଧାରଣ ଲୋକ ସମସ୍ତେ ମହାପ୍ରଭୁଙ୍କ ସମ୍ମୁଖରେ ସମାନ। ସେହି ଭକ୍ତି ଓ ବିନମ୍ରତାର ଚିତ୍ରକୁ ପୁଣି ଥରେ ସାମ୍ନାକୁ ଆଣିଛି ଅର୍ଚ୍ଚିତାଙ୍କ ଏହି ଭାଇରାଲ ଭିଡିଓ। ଭକ୍ତମାନେ ସୋସିଆଲ ମିଡିଆରେ ଏହି ଭିଡିଓକୁ ବ୍ୟାପକ ଭାବେ ସେୟାର କରୁଥିବା ବେଳେ ଅନେକ ଜୟ ଜଗନ୍ନାଥ ଲେଖି ନିଜର ଭକ୍ତିଭାବ ପ୍ରକାଶ କରୁଛନ୍ତି। ଭକ୍ତି, ସଂସ୍କୃତି ଓ ଶ୍ରଦ୍ଧାର ଏହି ସୁନ୍ଦର ମୁହୂର୍ତ୍ତ ଏବେ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରୁଛି। ଜୟ ଶ୍ରୀ ଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।